ଦେଖିପାରୁଥିବେ 5ଟା ଉଠିଲିନି ମୁଁ ରାତିରୁ। ଜୀବନରେ ଏତେ ପରିବର୍ତ୍ତନ ଆସିବ ମୁଁ କେବେ ବି ଭାବିନି। ଏବେ ମୁଁ ବ୍ରସ୍ କରି ନେଉଛି। ବ୍ରସ୍ କରି ସାରିକି ଗାଧୋଇବା ପାଇଁ ଯିବି। ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଯଦି ସହିତ ଲାଇଫଷ୍ଟାଇଲ୍। ତ ଆପଣମାନେ ସମସ୍ତେ ଭଲ ଅଛେ, ମୁଁ ବି ବହୁତ ଭଲ ଅଛି। ତ ଦେଖିପାରୁଥିବେ ମୁଁ ଆଜି ଅନ୍ଧାର ଥିଲା, ମାନେ ବହୁତ ଅଳ୍ପ ଧୁଆ ହେଇଥିଲା। ମୁଁ ସେତେଠୁ ଉଠିଲିନି 5:10 ଆଡ଼ୁ। ମା' ନାହାନ୍ତି, ସେଥିପାଇଁ ସବୁ କାମ କରିବାକୁ ପଡ଼ୁଛି। ତ ସକାଳୁ ଉଠିକି ସବୁ କାମ ସରିଯାଇଛି। ଆଉ ଜିତୁ ପାଇଁ ବି ପତ୍ର ସବୁ ଆଣିବା ସେ ଠାକୁର ପୂଜା ବି ମୁଁ କରିସାରିଛି। ତ ଏବେ ବାଜିଲାନି 6ଟା 51। ତ ଦେଖିପାରୁଥିଲେ 6ଟା 10 ସୁଦ୍ଧା ମୋ କାମ ସବୁ ସରିଯାଇଥିଲା। ତ ତାପରେ ସରିଯାଇଥିଲା, ଦାନ୍ତ ଘଷିକି ତାପରେ ମୁଁ ଯାଇଥିଲି ଗାଧୋଇବା ପାଇଁ। ଗାଧୋଇ ଆସିକି ମୁଁ ପୂଜା କରିସାରିଛି। ତ ଏବେ ସେମିତି କିଛି କାମ ନାହିଁ, ତ ଟିକେ ରେଷ୍ଟ ନେଇ ତାପରେ କଥା। ଜିତୁ ପାଇଁ ଯେ ପତ୍ର ମୁଁ ଥାଲପଡ଼ି, ଭୃସଙ୍ଗା ପତ୍ର, ପୁଦିନା ସେ ପତ୍ର, ଆଉ ଆଜି ୱେଦରଟା ବି ସକାଳେ ସକାଳେ ପୁରା ମେଘୁଆ କରିଛି। ଦେଖନ୍ତୁ କେମିତି ବ୍ରହ୍ମଚାରୀ ହେଇଯାଉ ସେଇ ହରେ କୃଷ୍ଣ ଜପ ଷ୍ଟାର୍ଟ ହେଇଛି। ସମସ୍ତଙ୍କର ଖାଇବା କମ୍ପ୍ଲିଟ୍ ହେବା ପରେ ଖାଇବା ଦେଇ ସାରିଛି। ଆଉ ଠାକୁର ପାଇଁ ବି ରେଡ଼ି କରିଦେଇ ସାରିଛି। ତ ଏବେ ଭାତ ବସେଇକି ଆଉ ରୋଷେଇ କରିବା ପାଇଁ ପରିବା ସବୁ କାଟିବି। ଏ ନାମ ଜପ କରୁଥା, ନାମ ଯାଇକି ପରିବା କାଟିବା ଜପ। ଆପଣ ଦେଖୁଛନ୍ତି ଯେ ମୋ ବାଲ୍ଟିରେ କିଛି ଗୋଟେ ବାହାର କରୁଛି ଶାଗ। ତ ଆପଣମାନେ ଠିକ୍ ଦେଖିଛନ୍ତି। ତ ଏବେ ମୁଁ ପଇସା ବାବା ନେଇ ଆସିଥିଲେ ବହୁତ ଗୁଡ଼ା ବାଲ୍ଟିରେ ପୁରା ଚାପି ଚାପିକି ନେଇ ଆସିଥିଲେ। ତ ସେଗୁଡ଼ା ମୁଁ କିଛି ଅଳ୍ପ କି ନେଇନେବି, ଆମର 4 ଜଣ ଖାଇବା ସେଇ ମାପରେ। ଆଉ ପତ୍ର ଦେଖିକି ଖାଇବା କଥା, କାହିଁକିନା ଛୋଟ ଛୋଟ ଗ୍ରୀନ୍ କଲର୍ର ସେ ପୋକ ରୁହେ ନା, ଖାଇଲେ ପେଟ ଖରାପ ହେବ, ଦେହ ବି ଖରାପ ହେବ। ସେଥିପାଇଁ ତାକୁ ମୁଁ ଦେଖିକି ବାଛି ନେଉଛି। ଆଉ ବାଛି ସାରିକି ତାକୁ ମୁଁ କାଟିବି। ଆଉ ଏଗୁଡ଼ା ମୋତେ କରିବାକୁ ପଡ଼ୁଥାଏନି। ମାନେ ମା ରହୁଥିଲେ ତ ମା ସେଗୁଡ଼ା ସବୁ କରୁଥାନ୍ତି, ପରିବା କାଟିବା, ଶାଗ କାଟିବା, ଯାହା ବି ମା କରୁଥାନ୍ତି। ତ ସବୁ ଚାପଟା ମୋ ଉପରେ ପଡ଼ିଯାଇଛି, ତ ସେଇଥିପାଇଁ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ସିଏ ବି ତ ଯିବେ, ତାଙ୍କର ବି ବୟସ ହେଇଛି, ସିଏ ବି ଟିକେ ବୁଲିବାକୁ ଯିବେ। ଆଉ ବହୁତ ହେଲ୍ପ କରନ୍ତି ମା ରହିଲେ, ଶାଗ କାଟିବା, ସକାଳୁ ଉଠିବା। ମା ରହିଲେ ମୁଁ ଟିକେ ସକାଳେ ବହୁତ ମାନେ ଟିକେ ଲେଟ୍ କରିକି ଉଠେ। ମା ରୁହନ୍ତି ସେଇଥିପାଇଁ, ଆଉ ମା ନାହାନ୍ତି ଯୋଗୁଁ ସେଇଥିପାଇଁ ମୋତେ ସବୁ କରିବାକୁ ପଡ଼ୁଛି। ଚାଲ କିଛି ଠିକ୍ ଅଛି, ନିଜକୁ କରିବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ ସବୁ କିଛି ଆସ୍ତେ ଆସ୍ତେ। ତ ଏବେ କଥା କହୁ ମୁଁ ଶାଗ ବି କାଟୁଛି। ଗୋଟେ ଧୋଇକି ରଖିଦେଇଛି। ଏବେ ରସୁଣ, ବାବା ଯାଇଛି ମାଛ ଧରିବା ପାଇଁ। ବାବା ମାଛ ଧରିବା ଟାଇମ୍ରେ ମୁଁ ଏବେ ରସୁଣଟା ମୁଁ ଛଡ଼େଇକି ରଖିଦେବି। ତାପରେ ମାଛ ଆସିଲେ ମାଛ କ'ଣ ହେବ ଦେଖାଯିବ। ଆଉ ଆମ ଘରେ ପୋଇ ଶାଗ ମାନେ ଡେଲି ହୁଏ, ମାନେ ଶାଗ ଜିନିଷଟା ଡେଲି ହୁଏ। ଆଉ ବାବା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ଜିତୁର ବି ମାନେ ଯେତେ ଶାଗ ଗ୍ରୀନ୍ ସବଜି ଯେତେ ଖାଇପାରିବେ, ପନିପରିବା
ଶାଗଟା ବି ଯେତେ ସବୁ ଶାଗ ଖାଇପାରିବେ ମାନେ ତାଙ୍କ ପାଇଁ ଭଲ। ଆଉ ତାଙ୍କର ଡାଇବେଟିସ୍ଟା ଅଛି ସେଥିପାଇଁ ଆମ ଘରେ ଶାଗଟା ଡେଲି ହେବ, ଆଉ କିଛି ହଉ ନ ହଉ। ଆଉ ମ୍ୟାକ୍ସିମମ୍ ଆମେ ସକାଳେ ଭୁଜାରେ ଶାଗ ଭଜାଟା ଡେଲି ହୁଏ। ଆଜି ପ୍ରବଳ ଗରମ ଦେଇଛି। ସକାଳ ମେଘୁଆ କରିଥିଲା, ଏବେ ବହୁତ ଖରା ଦେଇଛି। ବାବା ବି ପୋଖରୀରୁ ମାଛ ଧରି ନେଇ ଆସିଲେ, ପୁରା ତାଟକା ତାଜା ମାଛ। ଦେଖନ୍ତୁ, ଆଉ ମା ନାହାନ୍ତି ସେଥିପାଇଁ ଜିତୁ ଖେଳିବା ପାଇଁ ବସନ୍ତି। ମୋତେ ମାଛ ଖେଳି ଆସେନି, ଛୋଟ ମାଛ ମହୁରାଳି ଖେଳିବାକୁ ଆସେ, ଆଉ ବାବାକି କିଛି ବି ମାଛ ଖେଳିବାକୁ ଆସେନି, କିନ୍ତୁ ଖାଇବାକୁ ଆସେ। ଏଟା ରୋହି, ଏଟା ତେଲାପିଆ କଉ। ରୋଷେଇ ଶେଷ ହେଇଯାଇଥିଲା, ଆଉ ଦେଖିପାରିଲିନି, ସେଥିପାଇଁ ମୁଁ ବସିଥିଲି। ଆଉ ରେସିପି ଆଜି ଦେଖୁଥିଲି, ବାଟଣ ଝୋଳ, ମାଛ ଭଜା, ପଇସା ହେଇଯାଇଥିଲେ। ତାପରେ ଏବେ ନିଦରୁ ଉଠି ସାରିକି ସବୁ ମାନେ କାମ ଘର ଝାଟିବା ସବୁ ସରିଯାଇଛି। ଆଉ ଏବେ ଠାକୁର ବାସନ ଧୋଇବି। ଠାକୁର ବାସନ ଧୋଇ ସାରିଲେ ତାପରେ ପାଣି ଭରି ନେବି। ଦେଖଉଛି ଘର ଝାଟିଛି। ଏ ସାଇଡ଼୍ଟା ପୁରା ଝାଟିକି ପୁରା କ୍ଲିନ୍ କରିଦେଇଛି। ଚାରିଟା ରୁମ୍, ଏ ସାଇଡ଼୍ରେ ଗୋଟେ, ଚାରିଟା ରୁମ୍, ଆଉ ଏ ସାଇଡ଼୍ରେ ପୁରା ମେଲାଟା ପୁରା ଝାଟି ଦେଇଛି। ସେପଟ ମାଟି ଘରଟା ବି ଅଛି, ମାଟି ଦ୍ୱାର ସବୁ ଝାଟି ଦେଇଛି, ବି ପୁରା କ୍ଲିନ୍। ଦେଖନ୍ତୁ, ଏ ଠାକୁର ବାସନ ରଖିଛି, ଧୋଇନି, ଧୋଇବା ପାଇଁ ନେଇକି ଯିବି। ଏବେ 7ଟା ବାଜିଲେଣି, ଆଉ ଜିତୁ ଆସିକି ଚାଉଳ ଭଜା ଖାଉଛନ୍ତି। ଆଉ ସିଏ ଆସିବା ଆଗରୁ ମୋର ରାତିକ ପାଇଁ ଡିନର କମ୍ପ୍ଲିଟ୍, ମାନେ ରାନ୍ଧା ସରିଯାଇଛି, ରୋଷେଇ ସରିଯାଇଛି। ତ ଆଜି ରୋଷେଇ ହେଇଛି, ରୁଟି ହେଇଛି, ଆଉ ବୁଟ ଭଜା ହେଇଛି, ଆଳୁ ଭଜା ହେଇଛି। ତ ଆଜିକା ପାଇଁ ମୁଁ ଏଇଠି ବ୍ଲଗ୍ଟି ଶେଷ କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଅବশ্যଇ ଲାଇକ୍, କମେଣ୍ଟ, ସେୟାର, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବାକୁ ନିଶ୍ଚିତ ଭୁଲିବେନି। ଆଉ ମୁଁ ଦେଇଥିବା ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବୁ। ଆପଣମାନେ ଭଲ ପାଇବା ଦିଅନ୍ତୁ ମୋତେ, ଆଉ ଆଗକୁ ନେଇଯାଆନ୍ତୁ। ଟାଟା, ବାଏ, ଜୟ ଜଗନ୍ନାଥ।